मो उपरे जगन्नाथ दिया है आशीष धोई दिया सब पाप सब जन प्रभु कहबी कौन जय जगन्नाथ जोड़ुची हाथ जय जगन्नाथ। बर्तमान आमर संक्रांति रोषे कार्यक्रम आरंभ करा ये आम रोषया गुड़ई अच्छा ये गुड़ई आम रोषया आना आरंभ करा भात पानी गरम हो चाउल एवं धुआवाक जीव बर्तमान लुण पड़ो भात लुण बर्तमान पड़ो देखते लुण पड़ा नियो घरे दियो चापाटा घरे दियो चाउल ये धुआ चलती टैप रे चाउल धुआ हम रोषया लगे ए पानी फुटला चाउल एतरक पड़ो ये अरुआ चाउल पड़ा रुआ तो को बाडिया डालमा आज पचाटे बाड़े दिया हाँ जाइए आ जा रहा आमर कटचुली आंपुड़ी पकई दू टिके चाउल घाटी देगी चापाटा ए घोड़ा हम भात हवा 15-20 मिनट लगे चापाटा टे घोरे दवा चापा ए घोरा हम चापाटा ए घोड़ा है भात अधारू अधिक है पानी पूरा टकटक फुटला आउ लगे लगे 5-7 मिनट खन लगे भात रेडी भात कड़ा हम डालमाटे बाडिया डालमा हम देख भात परिया पत्र आसी सब ठुआईगला भात बर्तमान होगा भात कड़ा है भात पूरा रेडी भात पूरा रेडी अरुआ भात भात छणा बर्तमान स्टार्ट है जार बाहागर व्रतघर श्राद्ध बर्षिकिया रोषे हम ये रोषे को डाकिए कंटाक्ट नंबर आम देदेबू मोबाइल नंबर कौन से दिया जीव तुम व्यस्त कर पूरी नहीं संक्रांति भात डालमा ये आम माता टाका फ्रम गोरखपुर कौन चलुची छाती गोटे दिना नाइले दिना टे हाय हेलो कर दला हाय हेलो टे हाय गाइस ये गुडू है कंपनी बुआ हम ये एथर रोसी कांटेक्ट रखियो गुडू ता नंबरटा आज दिया जियो ब्लॉग ये करियो रोसी करियो हां परिवा कटा आम आरंभ होयला कखारु बर्तमान कटा होची सबटे समते मागी दवा ये ए दे मेथी ये जोड़ा जोड़ी देख जुड़ी खाली छुरी टानते आलटा काट देता कैमरा आगे चल करेई टान
ଏପଟେ ଆମର ଛୁଇଁ ଫୁଇଁ ଭଙ୍ଗା ଆରମ୍ଭ ହେଲା। ହଁ କହୁନୁ ସେ ଟାଇମ୍ ହେଲେ ମନକୁ ଯିବ, ତୁ ବ୍ୟସ୍ତ କାହିଁ ହଉଛୁ? ଅଣ୍ଟେ ତୁ ସାରୁ କାଟେ, ଅଣ୍ଟେ ସାରୁ କାଟେ। ସବୁ ତ କାଟିଲ ଆଉ ସାରୁ ଏଇଟା କଣ ଆଉ ଜଣେ କାଟିବେ ସେ? ଯେତେ ଜଲ୍ଦି କାଟିବୁ ସେତେ ଜଲ୍ଦି ଖାଇବୁ। ଧର ମୁଁ ଛୁରା ଲଗାଇଲି। ଗୁଡ଼ାଏ ମୂଳା ବି ଦେଇଛି। ମନା କରୁଛି ସେ ଦେଇଛି ତ ଡାଲମା ସବୁ। ଇଏ ହେଲା ଆମର ରୋଷେଇଆ, ସବୁ କରିବେ। ହେଲ୍ପର ତୁ ତ ମୁଁ। ଅନ୍ଧାଟା ଛାଡୁ ମୁଁ କାଟିଦିଏ। ଅନ୍ଧାଟା ହେଠି ଛାଡୁ। ଦେଖନ୍ତୁ ପରିବା କାଟୁଛନ୍ତି, ହାତ କାଳେ କଟିଯିବ। ଲାଇଟ୍ଟା ଦେଇଥାନ୍ତି କ୍ୟାମେରାରେ, ହେଲେ ତାଙ୍କ ଛାତିରେ ଗୋଟେ କ'ଣ ଜଳୁଛି ଏଠି ଜୋରେ। ବାର ଲାଇଟ୍ ଭଳିଆ ଗୋଟେ ଜଳୁଛି ଛାତି। ପଇସା ଦେଇ ଜ୍ୟାକେଟଟା କିଣି ଆଣିଛି ଆଉ। ଦେଖନ୍ତୁ ଏମିତିଆ ରୋଷେଇ ହେବା ଦରକାର, ପଇସା ଦେଇକି କିଣିବୁ। ଆମେ ସବୁ ମାଗଣା ଆଣୁଛୁ। ଇଏ 20-25 ଜଣ ଖାଇବେ। 15 ଜଣ ଖାଇବାକୁ। କଖାରୁ ସବୁ କାଟିଦେଲୁ ନା? କଖାରୁଟା କାଟିଦେଲେ ଚଳିବ, କିଛି ଅସୁବିଧା ନାହିଁ। କଖାରୁ ସବୁ କାଟିଲେ ଚଳିବ। କଖାରୁ ଆଳୁ ରଖିଦେବୁ, ବାଇଗଣ ଆଳୁ କାଟିବନି ଏତେ, ଦେଖିବ କେଜେ ଆଳୁ। ବାଇଗଣ ବି ସବୁ ଆଳୁ କେଜେ କାଟିଦେବୁ। ଦେଇଛି ମାପିକି ଆଳୁ ସେମିତି ଫୋପାଡ଼ି ଦେଇଛି। ଆରେ ମାନେ ଅନୁମାନିକ। ସିଏ ତାର ସେମିତି ପୁରେଇବା, ତମକୁ କୁହାହେଲା ଗୁଡ଼ ହେଇକି 2-3 ଥର ରଖିଦେଲା ପରେ ପରିବା ଆରେ ନାଇଁ, ଆନୁମାନିକ ପଇସା ଦେଇକି ଆଣିବାକୁ। ଆନୁମାନିକ ସିଏ ଡାଲମା ରୋଷେଇଆ ଏବେ ଆମର ସାରୁ ଚଢ଼ଉଛନ୍ତି। ଟେକା ମାରନି ଭାଇମାନେ ଆଡ଼େ। ବଣ୍ଟି ତମେ କ'ଣ କାଟୁଛ? ଆଳୁ ବଣ୍ଟି କନ୍ଦମୂଳ କାଟୁଛନ୍ତି। ବାବା ଆଜି କୁଆଡ଼େ ଯିବନି? ମାଛ ଆମର ଶଇଲା ବେଳକୁ ଚଉଦରେ ଖାଇକି ଏଇଟା ଆମର କଫି ହେଉଛି। କଫି କଡ଼େଇରେ ବି ହେବ, ସବୁ ତ ଚାଲିବ। କଫି ବର୍ତ୍ତମାନ ରେଡ଼ି, ପୁରା ଡିସ୍କୋ କଫି, ଉପରେ ଅମୁଲ ଆସୁଛି। ଆଉ ଗୋଟେ ବଡ଼ ରୋଷେଇ ଆମର ଆସିଲାଣି। ଡାଲମାର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ମିଷ୍ଟର ଗୁଡ଼ୁ। ବଡ଼ ବାପା ଆମର ଆସିଲେ ଆଜି। ବଡ଼ ବାପା ବହୁତ ଦିନ ପରେ ଦେଖା ଆସନ୍ତି ହେଲେ ଯଜ୍ଞ ପଟୁ। ତେଲ ଏଇଠି ଫୁଟିଲାଣି। କୋବି ଭଜା ହୋଇ, କୋବି ପୋଟଳ ଛୁଇଁ। ଅମୁଲ ଗୁଟେ ବେଲେ ନେଲେ ଅମୁଲ ଆସିଲା ଚିନି ବି ପଡ଼ିଛି। ଭାଇ କ'ଣଟା ଏଇଟା? କ'ଣଟା? ଫୋନ କରିଥିଲି ବାଇଗଣ ଭଜା। ଲୋକ ଗାଡ଼ିଆ ପାଣି ପିଉଛନ୍ତି, ସେ ଗାଡ଼ିଆ ପାଣି ବି ପାଉନାହାନ୍ତି। ଲୋକ ପାଣି ପାଉନାହାନ୍ତି, କହିଲା ଗାଡ଼ିଆ ପାଣି ଅଛନ୍ତି। କ'ଣ ଉଲା ଉଳିଆ ଉଠିକିରି ତ ଚୁନା ଗୋଟେ ଖେଳିବାକୁ ପଡ଼ୁଛି। କୁକୁର ମୁହଁ ପାଇଲେ ଆନନ୍ଦ ବୁଲାବୁ ଖୋଲିଦିଅ ସଫା କରିଦିଅ ସଞ୍ଜକୁ ଆଉ ଶିଖିବ ସରୁଆ ସରୁଆ ଟିକେ ଆଣିବ କାଠ, ମୋଟା କାଠ କ'ଣ ବଡ଼ କିଣିଲା କି? ସରୁଆ କାଠ ଗୋଟେ ଆଣି ବା ଗୋଟେ କାଠ ଆଣି ମଉସା ଅଛନ୍ତି ନା ନାଇଁ? ବଡ଼ ବାପା ଅଛନ୍ତି ନା, ରଖିଲେ ତ କ'ଣ ମସଲା ସବୁ ମସଲା ଦେଲେ କ'ଣ ଅଛି? ମନ ଅଛି ବୁଝିବ କ'ଣ ଏଇଟା କ'ଣ ପତ୍ର କଟା ହେଇଯିବ ନାଇଁ? ପତ୍ର କଟା ହେଇଯିବ। କ'ଣ କରିବି ବୁଢ଼ୀ? ସେମିତି ପାୟରେ ଖାଲି ସେଇଠି ପରିବା ତ ରଖା ହବ। ଜିରା ଗୁଣ୍ଡା କାହିଁକି ବଞ୍ଚିକି କରି ଜିରା ଗୁଣ୍ଡା ଡାଲମା ଫିଟିଯିବ ନହେଲେ। ନାଇଁ ମୁଁ କଥା ଆସିବା କଥା ମାଗୁ 15 ବର୍ଷ ଆଜ୍ଞା କାହିଁ ସୁବିଲା ପଡ଼ିଥିଲେ ଭାଇ ଟେନସନ୍।
ଛୋଟ କଞ୍ଚା କନି ଭଗବାନ ଦୋକାନ ବି ପଠେଇଲେ ମନା କରି ଭୀମଲ ଦିଟା ଆଣିବ ଦିଦି ଭଗବାନ ଦୋକାନ ଦେଇଯିବୁ ମୋ ନା କହିବୁ ତ ଗୁଡ଼ା ହେଇଗଲା ଭୀମଲ ଦିଟା ଦିଅ ଆଉ ଗୋଟେ ପଲିଥିନ୍ ଦିଅ 2 କିଲୋ ପଲିଥିନ୍ ଆଉ କ'ଣ ଲାଇଟ୍ ମାରେ ଭୀମଲ ଭାଇ ଆଣିଲା ଦିଟା ତାର ଅଣ୍ଟିବନି ଗୋଟାଏ ଡାଲମା ଟିକେ ଦେବୁ କ'ଣ ଖାଇବୁ ଚାପା ଧୋଇ ତାର ରୋଷେଇଆ ଆମର ଖାଲି ବିମଲ ଖାଉନ୍ତି ନୂଆ ରୋଷେଇଆ ଯୋଉଟା ତାଙ୍କ ଆଗରୁ ରୋଷେଇଆ ଯୋଉ ଥିଲେ ଇଏ ଆମର ଥିଲେ ଆଗରୁ ରୋଷେଇଆ ଇଏ ତାଙ୍କ ଭାରିଟା ଏବେ ସମ୍ଭାଳିଲେ ତମେ ଆଉ 140 ଟଙ୍କା ଦେବ ମତେ 100 ଟଙ୍କା ପଟା ମୁଁ ଇଟା ଦେଇଥିଲି ଆଉ ଗୋଟେ ଟିକେ ଛୋଟିଆ ପ୍ୟାକେଜ ଦେଲି ଘିଅ ପଇଲା ଘିଅ ୱେଷ୍ଟ ବେଙ୍ଗଲ ରୋଷେଇ ୱେଷ୍ଟ ବେଙ୍ଗଲ ରୋଷେଇଟା ବଙ୍ଗାଳୀ ବେସାର ଖାଲି ସେଇ ତ ପଡ଼ିଆ ଖୁଆ ସେ ତ ଦେଖେ ହଳଦୀ ହଳଦୀ ପଇଲା ଏବେ ଲାଇଟ୍ ମାରିଲୁ ଓଲା ରୋଲ ପକେଇ ଦେଇଛି ଜିତି ହଉଛି କାଶିଆ ୱାନ୍ ଯେ ଗାଈ ବିକ୍ରି ଯାଉନି ଘାଣ୍ଟି ହାତ ଟମାଟୋ ବାଇଗଣ କାଟିବା ପାଣି ଦରକାର ସବୁଆଡ଼େ ଯାଇଲ ସବୁଆଡ଼େ ମାନେ ଦେଖ ଚାରି ଫାଳ କର ତାହେଲେ ସେ ଜାଗାଟା କଣ ତାର ବେକାର ଇଏ କରୁଛି କ'ଣ ସେ ଟିକେ କଷ୍ଟ ହେଇକି ରହିବ ଥୁଆ ହେଇଯିବ କପଡ଼ା କପଡ଼ା ରଖିଦବା ଆମର ବାଇଗଣ ପାଣି ପକା ଚପଲଟା ବାଲି ପଡ଼ିବ ଆମେ ଦୂରେଇ ସବୁଟା ଅଧିକା ହେଇଯିବ ବାଇଗଣ ବାଇଗଣ ସବୁ ପକେଇବା ଗୁଡ଼େଇ ହେଇଯିବ ଅଧେ କୋଡ଼ିଆ କହୁଛି କଦଳୀ ପତ୍ର କୋଡ଼ିଆ କ'ଣ ଆଉ କୁହୁଡ଼ି ପଡ଼ିଛି ସଫା ଅଛି
ମା ମୁଁ ତ ଗାଡ଼ି ଠେଲିଲେ ମିଶିକି ସତଟି ଜଲ୍ଦି ଜଲ୍ଦି ଦିଅ କୁରୁକା ଲଗାବା ଜୁମ୍ ପୁରା ଜୁମ୍ କରୁଛି ପୁରା ମଉସା ପୁରା ଏମିତି ପେଟେ ଖାଇବାକୁ ଦିଅ ଯେମିତି ପୁରା ମାନେ ଆମ ନା ଗାଇବେ ଝୁରି ହେବେ ଆମ ପାଖକୁ ହିଁ ଆସିବେ ଯେମିତି ସବୁଦିନର ଖାଇବା ଏକାଥରେ ଦିଅ ଆମର କେତେଟା ବୁଝିଗଲେ ସେ ପାଣି ଛୁଇଁ ମନ ତାକୁ ଜ୍ୱର ହେଇଛି ମନା ହେଲା ପାଣି ଛୁଇଁବି ଆଉ କିଏ ଅଛି କେହି ନାହାନ୍ତି ବୁଡୁ ନା ଖାଇବନି ଭାତ ଖାଲି କାଶିଆ ଖାଇବ ମତେ ଦେଇଠି ଦେ ସେଇଠି ଜିତୁ ଭାଇ ଟିକେ ପକେଇଲାଣି ନା ଏଟା କାଶିଆ ମାତା ଡାକା ଦେଖ ଆମର ଖାଉଛନ୍ତି ମାତା ଡାକା ଫ୍ରମ୍ ଗୋରଖପୁର ସୋନୁ ଏଠି ମାତା ଡାକା କୋଉଠୁ ଆଇଛନ୍ତି ଆମର କହିଦେଲ ଟିକେ ମେଦିନପୁରିଆ କଲିକତା ଇଏ ହେଲେ ଆମର ମିଷ୍ଟର ଉଗାଣ୍ଡା ଫ୍ରମ୍ ନାଗାଲାଣ୍ଡା ଭାଇ ସାଲମାଣ୍ଡା ଇଏ ହଜି ଯାଇଥିଲେ ଆଜି ଆଇଛନ୍ତି ରୋଷେଇ ଖାଇବାକୁ ହଜି ଯାଇଥିଲେ ଇଏ କୁଆଡେ ତୁ ଭାତ ଖାଇବୁନି ମାନେ ବଳିବ ସିଏ ଭାତ ଆଣିଛି ଟାଣ ଭାତ ଖାଇବନି ସେ ଲାଗିଗଲା ଆମ ପୁରୁଖା ଲୋକଙ୍କୁ ଆଗ ଦିଅ ଭାତଟାକୁ ଭିଡ଼ିଓ ଚାଲିଛି ବ୍ୟସ୍ତ ହବନି ପାଣି ପାଣି ନା ଫଳ ଫଳ ଭିଡ଼ିଓ ସେ ମଥାରେ ଓଢ଼ଣା ଦେଇଛି ପାଣି ଖାଇବେ ସେ ଗାଡ଼ିଆ ପଛ ଗୋଟେ ଚାରିଟା ଘୁରିକି କିଏ ଖାଇବ ପାଣି ପାଣି ଖାଇବ ନା ଫଳ ଫଳ ଖାଇବ ନା ତ କ'ଣ ଖାଇବୁ ପାଣି ଲଙ୍କାରେ ପାଣି ନେଇ କଞ୍ଚା ଲଙ୍କା ତ କାଟିଦେ ଅଛି ଲଙ୍କାରେ ପାଣି ନା ସେ ଲଙ୍କାଟା ଡାଲମା ଆଜି କିଏ କରିଛି ନା ବଣ୍ଟି ପରିବାଟା ପୁରା ବଣ୍ଟି ମୁଣ୍ଡ ଗରମ କରନା ମୋର ହେଲା ଚୁପଚାପ ବସି ଖା ମୁଣ୍ଡ ଗରମ ପାଣି ଢାଳି ଦେ ନହେଲେ ଗାଡ଼ି ପିଲଦବୁ ଗଲା କମ୍ପାନୀର ଅନୁଷ୍ଠାନ ବଢ଼ିଆ ଚାଲିଛି କମ୍ପାନୀ ତ ଘରି ବୋଲ ଖାଲି ବାଜ ଗୋଟେ କହିଲି ଚୁପି ବସି ଖାଇବୁ ହଁ ମହାଶାସନ ନେଲେ ଆମକୁ ଖାଇବୁ ଅଳ୍ପ ଟିକେ ଦେ ଇଏ ଆମର ରୋଷେଇଆ ହର୍ତ୍ତା କର୍ତ୍ତା ଧର୍ତ୍ତା ମର୍ତ୍ତା ସବୁ ଇଏ କିଏ ବାଣ୍ଟିଥାନ୍ତା ଆମେ ତ ପତ୍ର ଦେଇ ବସି ପଡ଼ୁଛୁ ଆଳୁ କିଏ କାଟିଛି ଆଳୁ ବଣ୍ଟି ମାନେ ଏଥିରୁ ଇଏ ରାଖି ଖାଇବା ତୁ କ'ଣ ଗାଡ଼ି କରୁଥିଲୁ ଗୋଟେ ପାଟି ମୁଁ ବାଣ୍ଡ ଯାଇଥିଲି ମୋତେ ବାଣ୍ଡ ଗୋଟେ କାମରେ ନେଇଯାଇଛନ୍ତି ବାଣ୍ଡ ଗାଡ଼ି ପାଟିନି ମୋତେ ନେଇ ପଳେଇଛନ୍ତି ଭାଇ ମୋତେ ଯଦି ଚିଡ଼ି ଲାଗୁଛି ମୋତେ ଅବାଗିଆ ଗୋଟେ ପଇସା ବାଗେଇବାକୁ ଦେବ ବୁଲୁଛନ୍ତି ପଇସା ବାଗେଇବାକୁ ପଇସା ଦେବାକୁ 1.5 ଘଣ୍ଟା ପାଣି ପାଣି ନଉନ ଲୁଣଟା କ'ଣ କଲୁ ଏ ପାଖେ ଲୁଣଟା ପଛୁ ଦେ ଲୁଣ ଖାଉ ଇଏ ହେଲେ ପୋକ ତ କଞ୍ଜଡ଼ କିଛି କହିନ୍ତି
ବୟସ ଯେତିକି ନା ତାଠୁ ଅଧିକ କଣ ଦେଇଟା ନୁହନ୍ତି ସାଢ଼େ ଦୁଇ ସାଢ଼େ ଦୁଇ ସମସ୍ତଙ୍କୁ ଦିଆ ମତେ ଆଣିବ ତମେ ନିଜେ ନେଇଯିବ ଆଉ